ବାରିପଦାରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭୋଜଦେବ ବିଶ୍ୱବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପରିଷଦର ଭାରପ୍ରାପ୍ତ ଅଧ୍ୟକ୍ଷା ପ୍ରଫେସର ଏମ୍ ହିମବିନ୍ଦୁଙ୍କ ମାର୍ଗଦର୍ଶନରେ ଆୟୋଜିତ ସମାବେଶରେ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ସମାଜସେବା ବିଭାଗର ସହକାରୀ ପ୍ରଫେସର ଶୁଭେନ୍ଦୁ ଶତପଥୀ ଛାତ୍ରଛାତ୍ରୀମାନଙ୍କୁ ଏହି ଦିବସର ବିଶେଷତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସୁସଜ୍ଜିତ ଧାଡ଼ିର ଦଣ୍ଡାୟମାନ ହୋଇ ବ୍ୟାଚ୍ ପରିଧାନ ପୂର୍ବକ ଏହି ଦିବସରେ ଏପରି ଏକ ମାରାତ୍ମକ ବ୍ୟାଧିକୁ ବିଶ୍ୱ ବକ୍ଷରୁ ଧ୍ୱଂସ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ମଧ୍ୟରେ ଡକ୍ଟର ପ୍ରିୟରଞ୍ଜନ ଦେବତା, ଡକ୍ଟର ପ୍ରଭଞ୍ଜନ ମଲ୍ଲିକ, ଡକ୍ଟର ଲିଙ୍ଗରାଜ ବେହେରା ଯୋଗଦାନ କରିଥିଲେ। ଇଣ୍ଡିଆ ବାଇ ବାତ୍ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଝୁମୁରା ଶାଖା ଦ୍ୱାରା ଝୁମୁରା ବସ୍ଷ୍ଟାଣ୍ଡରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ଦିନ 11 ସମୟରୁ ଆରମ୍ଭ ହୋଇ ଦିନ 2 ପର୍ଯ୍ୟନ୍ତ ଚାଲିଥିଲା। ଏହି ସମୟରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଅନେକ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଇଣ୍ଡିଆ ବାଇ ବାତ୍ ଝୁମ୍ପୁରା ଟିମ୍ ପକ୍ଷରୁ ଝୁମ୍ପୁରା ବସ୍ଷ୍ଟାଣ୍ଡଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ସଭାପତି ରଞ୍ଜନ ବେହେରା, ଉପସଭାପତି ରଞ୍ଜନ ବେହେରା, ସମ୍ପାଦକ ସତ୍ୟରଞ୍ଜନ ପ୍ରଧାନ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ବିଭୁନ ସାହୁ, ବିକାଶ ସ୍ୱାଇଁ, ସୁଜିତ ପ୍ରଧାନ, ଜ୍ୟୋତିର୍ମୟ ସାହୁ, ଗଗନ କୁମାର ନାୟକ, ବିଶ୍ୱଜିତ ମହାନ୍ତ, ଘନଶ୍ୟାମ ବାରିକ, ପଦ୍ମଲୋଚନ ମହାନ୍ତଙ୍କ ସମେତ ଝୁମ୍ପୁରା ଥାନାର ସୁରକ୍ଷା ଅଧିକାରୀ ସହଯୋଗ କରିଥିଲେ। କେନ୍ଦୁଝରରେ ସିରିଜ୍ ଟ୍ରକ୍ ଚୋରି ଘଟଣା, ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହେଲା ଟାଉନ୍ ପୋଲିସ। ଦୁଇ ଜଣ ଆନ୍ତଃରାଜ୍ୟ ଟ୍ରକ୍ ଲୁଟେରାଙ୍କୁ ଗିରଫ କଲା କେନ୍ଦୁଝର ପୋଲିସ। କେନ୍ଦୁଝର ଟାଉନ୍ ଅଞ୍ଚଳରୁ ଗତ 7 ମାସ ମଧ୍ୟରେ 6 ଟ୍ରକ୍ ଚୋରି କରିଥିବା ଦୁଇ ଜଣ ଲୁଟେରାଙ୍କୁ ଟାଉନ୍ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଲୁଟେରାମାନେ ଟ୍ରକ୍ଗୁଡ଼ିକୁ ଓଡ଼ିଶାରୁ ଚୋରି କରିବା ପରେ ତାଙ୍କୁ ଖଣ୍ଡ ଖଣ୍ଡ କରି କାଟି ବେଙ୍ଗଲ ତଥା ଝାଡ଼ଖଣ୍ଡରେ ବିକ୍ରୟ କରୁଥିଲେ ବୋଲି ସୂଚନା ମିଳିଛି। ପୋଲିସ ସୂଚନା ଅନୁସାରେ ଟାଉନ୍ ଥାନା ଅଞ୍ଚଳରୁ ଗତ 3 ମାର୍ଚ୍ଚରେ ଚୋରି ହୋଇଥିବା ଏକ ଟ୍ରକ୍କୁ ନେଇ ଥାନାରେ କେସ୍ ନମ୍ବର 123/2023 ଜୁନ୍ ମାସରେ 2 ଟ୍ରକ୍ ଚୋରିକୁ ନେଇ କେସ୍ ନମ୍ବର 249/2023, 251/2023 ଜୁଲାଇ ମାସରେ 2 ଟ୍ରକ୍ ଚୋରିକୁ ନେଇ କେସ୍ ନମ୍ବର 268/2023 ଏବଂ 278/2023 ମାମଲା ରୁଜୁ କରି ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସର ଏକ ଟିମ୍ ଗଠନ ହୋଇଥିଲା। ପୋଲିସ ଟିମ୍ ପ୍ରଥମେ 28/7/2023 ଝାଡ଼ଖଣ୍ଡର ଖର୍ସୁଆରେ ଚଢ଼ାଉ କରି ଗୋଟିଏ ଟ୍ରକ୍ ଜବତ କରିବା ସହ ପୋଲିସ ମହମ୍ମଦ ଓ ସୀମାକୁ ଗିରଫ କରିଥିଲେ। ପ୍ଲାଣ୍ଟେଟ୍ରି ଆଣ୍ଡ ଡୋନେଟେଟ୍ରି, ହଁ ଆଜ୍ଞା, ପରିବେଶରୁ ଯେଉଁଭଳି ଦିନକୁ ଦିନ ଅମ୍ଳଜାନ କମିବାରେ ଲାଗିଛି, ଯଦି ବୃକ୍ଷ ନ ବଞ୍ଚାଇବା ତେବେ ହୁଏତ ଆମ ଆଗାମୀ ପିଢ଼ିକୁ ବଞ୍ଚାଇବା କଷ୍ଟସାଧ୍ୟ ହୋଇପଡ଼ିବ। ଅମ୍ଳଜାନ ପାଇଁ ଆମକୁ ଟଙ୍କା ଦେଇ କିଣିବାକୁ ପଡ଼ିବ। ଦିନେ ଏମିତି ସମୟ ଆସିବ ଯେ ଅମ୍ଳଜାନ ଟିକେ ପାଇଁ ଆମେ ଡହଳ ବିକଳ ହେବା, ତେଣୁ ସଚେତନତା ନିହାତି ଆବଶ୍ୟକ। ତେଣୁ ଆଜି ଭୁବନେଶ୍ୱର କୁଆଖିଆ ନଦୀକୂଳରେ ହେଉଥିବା ବାଲିଯାତ୍ରା ଉତ୍ସବରେ ପ୍ଲାଣ୍ଟେଟ୍ରି ଆଣ୍ଡ ଡୋନେଟେଟ୍ରି ଏମିତି କିଛି ବାର୍ତ୍ତା ବାଣ୍ଟିଥିଲେ ଅମନ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟମାନେ।